आजिका ऑनलाइन क्लास को स्वागत शुभेच्छा। पूर्वर आम जानी जे आम देश भारतर पुराणा ग्रंथ होची वेद। वेदर अर्थ है ज्ञान। वेद को शुणी शुणी मन रखिथिबारु वेद को श्रुति मध्य कहा जाए। वेद संस्कृत भाषा रे लिखित। वेद चारि भाग रे विभक्त यथा ऋग्वेद, यजुर्वेद, सामवेद, अथर्ववेद। एवं जानिथिलु ईरान रो सबुठारु पुरातन ग्रंथर नाम थिला आवास्ता। सेहि भली वेदर एक अंश होची उपनिषद। ए उपनिषद रे आत्मा, परमात्मा, मोक्ष आदि विषय वर्णना करा जायछि। आज ताले आमे देखिबा षष्ठ अध्याय। विषयटीर नाम है नूतन चिंताधारार अभुदय। मनुष्य जेतेबेले निराश हो पड़े, आशा शून्य हो पड़े, से सेतेबेले भगवान को स्मरण करे, भगवान निकटरे निजकू समर्पित करे। ब्रह्म ज्ञान तथ्य पाइबा व्याकुल हुए। मनरे आध्यात्मिक भाव जागृत हुए। ए आध्यात्मिक भाव जागृत करिबारे उपनिषदर भूमिका गुरुत्वपूर्ण। जड़े आदर्श शिष्य निजर श्रद्धा, भक्ति, निष्ठा, दृढ़ मनोबल, सेवा बल असाध्य साधन करिबारे जेपरी श्रीमद् भागवत गीतारे अर्जुन निज गुरु श्रीकृष्ण ठारू ब्रह्म ज्ञान पाइथिले। ब्रह्म होची परमात्मा बा परमेश्वर। एई ब्रह्म ज्ञान विषय रे उपनिषद रे लेखा जाइछि। सेहिपरि एक उदाहरण रही कठोपनिषदर नचिकेता उपाख्यान रे नचिकेता किपरि निजर भक्ति, श्रद्धा, निष्ठा, सेवा बल धर्मराज जमक ठारू ब्रह्म ज्ञान लाभ करथिले। सेथिरे ताहा वर्णित होइछि। ताले आमे पूर्वरु जानिथिलु जे उपनिषद होछि वेदर अंश। एथिरे जीवात्मा, परमात्मा, पृथ्वी सृष्टिर रहस्य विषय आलोचना करा जायछि। ए उपनिषद बौद्धिक जुगर शेष भाग रे रचना करा जायतिला। उपनिषदर विषय वस्तु वर्तमान मिलुवा उपनिषद संख्या प्राय 200 बोली अनुमान करा जाए। एई 200 टी मध्यरु 16 टी होछि प्रधान उपनिषद। प्रत्येक उपनिषद रे भिन्न भिन्न विषय वस्तु सबू लिखित हो रही। भारतीय दर्शन शास्त्रर पंडित माने
ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ବ୍ୟାଖ୍ୟା ହିଁ ସଂସାର ସହିତ ଅଧିକ ସମ୍ପୃକ୍ତ। ବଲ୍ଲଭାଚାର୍ଯ୍ୟ, ମାଧାଚାର୍ଯ୍ୟ, ରାମାନୁଜ ଏମାନେ ହେଉଛନ୍ତି ଭାରତୀୟ ଦାର୍ଶନିକ। ଏମାନେ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ତାପରେ ଦେଖିବା ଆମେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ଆଜକୁ ପ୍ରାୟ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନେ ନୂତନ ଚିନ୍ତାଧାରା ନେଇ ଦୁଇଟି ଧର୍ମ ପ୍ରଚାର କରିଥିଲେ। ସେହି ଦୁଇ ଜଣ ଧର୍ମ ପ୍ରଚାରକ ତଥା ମହାପୁରୁଷଗଣ ହେଉଛନ୍ତି ମହାବୀର ଜୈନ ଏବଂ ଗୌତମ ବୁଦ୍ଧ। ମହାବୀର ଥିଲେ ଜୈନ ଧର୍ମର ପ୍ରଚାରକ। ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନେ ତାଙ୍କର ବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଋଷଭନାଥ, ଯିଏକି ପ୍ରଥମ ତୀର୍ଥଙ୍କର, ଏବଂ ମହାବୀର ଥିଲେ 24ତମ ତୀର୍ଥଙ୍କର। ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀରାଜା ଅଗ୍ରସେନଙ୍କର ପୁତ୍ର ଥିଲେ। ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭୂତ ହୋଇଥିଲେ। ସେ ଜୈନ ଧର୍ମର 4ଟି ନୀତି ପ୍ରଚାର କରିଥିଲେ। ସେହି 4ଟି ନୀତି ଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତେଣୁ ତାଙ୍କର ପ୍ରଚାରିତ ଧର୍ମକୁ ଚତୁର୍ଜାମ ଧର୍ମ କୁହାଯାଏ। ପରେ ମହାବୀର ସେଥିରେ ଆଉ ଏକ ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ, ଯାହାକୁ କୁହାଗଲା ପଞ୍ଚଜାମ ଧର୍ମ। ଏହି 5ଟି ନୀତିକୁ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି। ସେହି ମହାବୀର ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଥିଲା ବର୍ଦ୍ଧମାନ। ପିତା ଥିଲେ ସିଦ୍ଧାର୍ଥ, ମାତା ଥିଲେ ତ୍ରିଶଳା। ଏବଂ ସେହି ମହାବୀର ଯଶୋଦା ନାମ୍ନୀ ଏକ କନ୍ୟାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। 30 ବର୍ଷ ବୟସରେ ସତ୍ୟର ଅନୁସନ୍ଧାନ ପାଇଁ ଗୃହ ତ୍ୟାଗ କରି 12 ବର୍ଷ କଠୋର ସାଧନା ତପସ୍ୟା କରିଥିଲେ ଏବଂ 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା ଏବଂ ଜିନ୍ ଶବ୍ଦରୁ ତାଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଗଲା। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରୁଥିବାରୁ ତାଙ୍କୁ ମହାବୀର ମଧ୍ୟ କୁହାଗଲା। ଧର୍ମ ପ୍ରଚାର। ମହାବୀର ବିଭିନ୍ନ ସ୍ଥାନରେ ବୁଲି ବୁଲି ନିଜର ଧର୍ମ ପ୍ରଚାର କରିଥିଲେ। ସେ ମଗଧର ରାଜା ବିମ୍ବିସାର ଅଜାତଶତ୍ରୁଙ୍କୁ ନିଜ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ।
ସେ 30 ବର୍ଷ କାଳ ମଗଧ, ଅବନ୍ତୀ, ବୈଶାଳୀ, ମୈଥିଳା, ଶ୍ରୀବତ୍ସୀ ଇତ୍ୟାଦି ସ୍ଥାନମାନଙ୍କରେ ନିଜର ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଠିକ୍ ଅଛି, ଏଥିରୁ ମୁଁ ତୁମକୁ କିଛି ନୋଟ୍ ଦେଉଛି, ତାପରେ ଲେଖିବା। ଅର୍ଜୁନ କାହାଠାରୁ ବ୍ରହ୍ମଜ୍ଞାନ ପାଇଥିଲେ? ଏହାର ଉତ୍ତର ଥିଲା ଶ୍ରୀକୃଷ୍ଣ। ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। 3 ନମ୍ବର, ଉପନିଷଦରେ କ'ଣ ଆଲୋଚନା କରାଯାଇଛି? ନା ଉପନିଷଦରେ ବ୍ରହ୍ମଜ୍ଞାନ ବିଷୟରେ ଆଲୋଚନା କରାଯାଇଛି। 4 ନମ୍ବର, ନଚିକେତା ଉପାଖ୍ୟାନରେ କ'ଣ ବର୍ଣ୍ଣନା କରାଯାଇଛି? ନା ନଚିକେତା ଉପାଖ୍ୟାନରେ ଶ୍ରଦ୍ଧା, ଭକ୍ତି, ନିଷ୍ଠା କଲେ ଧର୍ମ ସେବା ବଳରେ ଧର୍ମରାଜ ଯମଙ୍କଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ, ତାହା ବର୍ଣ୍ଣିତ। ଦେଶ ବେଦର ଏକ ଅଂଶ ନା ଉପନିଷଦ। ଉପନିଷଦରେ କ'ଣ ଆଲୋଚନା କରାଯାଇଛି? ନା ଜୀବାତ୍ମା, ପରମାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ବିଷୟରେ ଆଲୋଚନା କରାଯାଇଛି। ଉପନିଷଦ କେବେ ରଚନା କରାଯାଇଥିଲା? ଉତ୍ତର ହେଲା ଉପନିଷଦ ବୌଦ୍ଧିକ ଯୁଗର ଶେଷ ଭାଗରେ ରଚନା କରାଯାଇଥିଲା। 8 ନମ୍ବର, ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା କେତେ? ନା ଏହାର ଉତ୍ତର ହେଲା 200। ମୁଁ ତୁମକୁ କିଛି ଘର ପାଠ ଦେଉଛି, সেই ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ପଠାଇବ। ପ୍ରଥମ ପ୍ରଶ୍ନ, ଜୈନ ଧର୍ମର ପ୍ରବର୍ତ୍ତକ କିଏ? 2 ନମ୍ବର ପ୍ରଶ୍ନ, ମହାବୀରଙ୍କ ପୂର୍ବରୁ କେତେ ଜଣ ତୀର୍ଥଙ୍କର ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? 3 ନମ୍ବର, ଡେସ୍ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। 4 ନମ୍ବର, ମହାବୀର ଡେସ୍ତମ ତୀର୍ଥଙ୍କର ଥିଲେ। ଆଜି ପାଇଁ ଧନ୍ୟବାଦ।